ହରିଚରିତ ଦୀପକର ଜନଙ୍କୁ ଅନ୍ଧାରୁ ଉଦ୍ଧର। ଯେ ପ୍ରାଣୀ ନିଜ ଧର୍ମ ତେଜି ହରିଚରଣ ଦୃଢ଼େ ଭଜି। ଭଜୁ ମରଇ ଯେବେ ଦୁଃଖେ କେବେ ହେଁ ନ ପଡ଼େ ନରକେ। ଅର୍ଥାତ୍ ନାରଦ ମୁନିଙ୍କୁ ବ୍ୟାସଦେବ କହୁଛନ୍ତି, ହରିଙ୍କ ଚରିତ୍ରକୁ ଆଲୋକ ଭଳି ପ୍ରଦର୍ଶନ କର। ଯେ ବ୍ୟକ୍ତି ସତ୍ୟ ଧର୍ମରେ ଅନୁସରଣ କରି ହରିଙ୍କ ପଦରେ ଭକ୍ତି କରେ, ସେ ମୃତ୍ୟୁରେ ମଧ୍ୟ ନରକର ଆଶଙ୍କାରୁ ମୁକ୍ତ ହୁଏ। ଅର୍ଥାତ୍ ହରିଭକ୍ତି ଜୀବନର ଅନ୍ଧକାରକୁ ଦୂର କରେ, ଧର୍ମ ପଥରେ ନେଇଯାଏ ଓ ମୃତ୍ୟୁ ପରେ ନରକର ଭୟରୁ ମୁକ୍ତ ଦିଏ।